ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମୁଁ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟପିକ୍, ଯାହାର ନାମ ହେଲା ବ୍ୟାୟାମର ଉପକାରିତା। ବ୍ୟାୟାମ କଲେ ମଣିଷ କିପରି ଅଧିକ ଦିନ ପର୍ଯ୍ୟନ୍ତ ଶରୀରକୁ ନିଜ ସୁସ୍ଥ ରଖିପାରେ, ତ ସେଇ ବିଷୟରେ ମୁଁ ଆଜି ଲେଖିଛି। ପ୍ରଥମେ ଉପକ୍ରମ ମୁଁ ରଖିଛି, ଶରୀରକୁ ସୁସ୍ଥ ସବଳ କରି ଗଢ଼ିବା ପାଇଁ ଯେପରି ନାନା ପ୍ରକାର ସୁଷମ ଖାଦ୍ୟର ଆବଶ୍ୟକତା ରହିଛି, ସେହିପରି ମନକୁ ସରସ ଓ ପ୍ରଫୁଲ୍ଲ ରଖିବା ପାଇଁ ମଣିଷର ମାନସିକ ଖାଦ୍ୟର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଉପଯୁକ୍ତ ଖାଦ୍ୟ ସଙ୍ଗେ ଶାରୀରିକ ବ୍ୟାୟାମ ଶରୀରକୁ ବଳିଷ୍ଠ ଓ କର୍ମକ୍ଷମ କରାଏ। ରୋଗିଣା ଲୋକ ଜୀବନରେ କିଛି ଉନ୍ନତି କରିପାରେ ନାହିଁ। ସ୍ୱାସ୍ଥ୍ୟକୁ ଭଲ ରଖୁଥିବା ହେଲେ ପ୍ରତ୍ୟହ ଶାରୀରିକ ବ୍ୟାୟାମ କରିବା ଦରକାର। ଏହାପରେ ମୁଁ ଆବଶ୍ୟକତା ରଖିଛି। ମାନସିକ ପରିଶ୍ରମ କରୁଥିବା ଲୋକେ ମସ୍ତିଷ୍କ ସର୍ବଦା ଭାଗାକ୍ରାନ୍ତ ଭାରାକ୍ରାନ୍ତ ଭାରାକ୍ରାନ୍ତ ରହେ। ଅଧିକ ମାନସିକ ପରିଶ୍ରମ ଫଳରେ ମସ୍ତିଷ୍କରେ ଟକ୍ସିନ୍ ନାମକ ଏକ ବିଷାକ୍ତ ପଦାର୍ଥ ଜନ୍ମେ। ଏଥିରୁ ମଣିଷ ପାଗଳ ହୁଏ ଏବଂ ନାନା ପ୍ରକାର ମସ୍ତିଷ୍କ ରୋଗ ଦେଖାଦିଏ। ସ୍ମରଣ ଶକ୍ତି କମିଯାଏ। ତେଣୁ ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତି ଅପେକ୍ଷା ମାନସିକ ପରିଶ୍ରମ କରୁଥିବା ବ୍ୟକ୍ତିର ବ୍ୟାୟାମ କରିବା ଏକାନ୍ତ ଆବଶ୍ୟକ। ଶରୀରର ମାଂସପେଶୀକୁ ସୁସ୍ଥ ଓ ସବଳ କରିବା, ମନକୁ ପ୍ରଫୁଲ୍ଲ ଓ ସରସ ରଖିବା ନିମନ୍ତେ ବ୍ୟାୟାମ କରିବା ନିତାନ୍ତ ଜରୁରୀ। କଳଙ୍କି ଲାଗିଥିବା ଯନ୍ତ୍ର ଯେପରି ବ୍ୟାୟାମହୀନ ମଣିଷ ଶରୀରରେ ଶେଷରେ ଅକାମୀ ହୋଇଯାଏ। ଏହାପରେ ମୁଁ ପ୍ରକାର ଭେଦ ରଖିଛି। ଅଙ୍ଗ ପ୍ରତ୍ୟଙ୍ଗର ସୁପରିଚାଳନାକୁ ହିଁ ବ୍ୟାୟାମ କୁହାଯାଏ। ବ୍ୟାୟାମ ସାଧାରଣତଃ ଦୁଇ ପ୍ରକାର। ଏକ ହେଲା କୁସ୍ତି କସରତ କରିବା, ଦଣ୍ଡ ବୈଠକ ମାରିବା, ବିଭିନ୍ନ ଯୋଗାସନ କରିବା ବ୍ୟାୟାମଭୁକ୍ତ ଅଟେ। ଦୁଇରେ ରଖିଛି, ବିଭିନ୍ନ ପ୍ରକାର ଖେଳ ତଥା ଲୁଡୁ, ବାଗୁଡ଼ି, ବୋହୁଚୋରି, ଫୁଟବଲ, ଭଲିବଲ, କ୍ରିକେଟ, ଟେନିସ୍, ହକି ଇତ୍ୟାଦି ଯୋଗୁଁ ଭଲ ଭାବରେ ବ୍ୟାୟାମ ହୋଇପାରେ। ଏ ପ୍ରକାର ବ୍ୟାୟାମ ଦ୍ୱାରା ଅଙ୍ଗ ଚାଳନା ସଙ୍ଗେ ସଙ୍ଗେ ମନ ପ୍ରଫୁଲ୍ଲ ରହେ। ଏତଦ୍ ବ୍ୟତୀତ ସନ୍ତରଣ, ଘୋଡ଼ା ଚଢ଼ିବା, ଦୌଡ଼ିବା, ମାଟି ହାଣିବା, ବାଟ ଚାଲିବା ଦ୍ୱାରା ଶରୀରର ଉପଯୁକ୍ତ ବ୍ୟାୟାମ ହୋଇଥାଏ। ଏହାର ଉପକାରିତା ମୁଁ ଦେଖିଛି। ଉପକାରିତା: ବ୍ୟାୟାମ କରିବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଓ ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ ଆଦି ଯନ୍ତ୍ର ଗୁଡ଼ିକ ଅଧିକ ସତେଜ ଓ ସକ୍ରିୟ ହୁଅନ୍ତି। ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ ଦ୍ରୁତ ହୁଏ। ରକ୍ତ ପରିଷ୍କାର ରହେ। ରକ୍ତର ସବୁ ସ୍ନାୟୁ ସବୁ ଶକ୍ତ ହୁଏ। ଶରୀର ଅଧିକ ଜୋରରେ ପ୍ରଶ୍ୱାସ ନେବା ଦ୍ୱାରା ଶରୀର ଭିତରୁ ପ୍ରଚୁର ପରିମାଣର ଅମ୍ଳଜାନ ଯାଏ। ଅମ୍ଳଜାନ ଦହନ ଶକ୍ତିର ସହାୟକ ହୁଏ। ଶରୀରରେ ତାପ ଶକ୍ତି ତାପ ହେବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୁଏ। ମାଂସପେଶୀ ଗୁଡ଼ିକ ଟାଣ ଶକ୍ତ ହୁଏ। ଶରୀରରେ ଶକ୍ତି ବୃଦ୍ଧି ଯୋଗୁଁ ମଣିଷର ମନ ପ୍ରଫୁଲ୍ଲ ରହେ ଏବଂ ପ୍ରତ୍ୟେକ କାମ କରିବା ପାଇଁ ଇଚ୍ଛା ଶକ୍ତି ବୃଦ୍ଧି ପାଏ। ବ୍ୟାୟାମ ଦ୍ୱାରା ଶରୀର ସ୍ୱାସ୍ଥ୍ୟ, ମାଂସପେଶୀ ଓ ଅନ୍ୟ ଯନ୍ତ୍ର ଗୁଡ଼ିକ ସତେଜ ଓ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଫଳରେ ଶରୀରର ନିରୋଗ ରହେ। ବ୍ୟାୟାମ ନ କଲେ ମଣିଷ ଚିରଗୁଣ ରୋଗୁଣ ଓ ଦୁର୍ବଳ ହୋଇଯାଏ। ଏହାପରେ ମୁଁ ଏହାର ନିୟମ ଲେଖିଛି। ନିୟମ ନ ମାନି ଅଧିକ ବ୍ୟାୟାମ କରିବା ଓ ଆଦୌ ବ୍ୟାୟାମ ନ କରିବା ଉଭୟ ପକ୍ଷେ ସମାନ। ସକାଳ ସନ୍ଧ୍ୟା ବ୍ୟତୀତ ଦିନର ଅନ୍ୟ ସମୟରେ ବ୍ୟାୟାମ ପାଇଁ ଉପଯୁକ୍ତ ନୁହେଁ। କଥାରେ ଅଛି, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଚାଲିଲେ ବଢ଼ଇ ବାୟୁ। ସୂର୍ଯ୍ୟକିରଣ ପଡ଼ୁଥିବା ଖୋଲା ସ୍ଥାନ ବ୍ୟାୟାମ କରିବା ନିମନ୍ତେ ଉପଯୁକ୍ତ ସ୍ଥାନ। ବ୍ୟାୟାମ କରିବା ସମୟରେ ଢିଲା ପୋଷାକ ପିନ୍ଧିବା ଏକାନ୍ତ ବାଞ୍ଛନୀୟ। ବ୍ୟାୟାମ ସମୟରେ ପାଟି ପଟେ ପ୍ରଶ୍ୱାସ ନେବା ଓ ଘନ ଘନ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ। ତେଣୁ ଖାଇବାର ଠିକ୍ ପରେ କିମ୍ବା ଖାଇବାର ଠିକ୍ ପୂର୍ବରୁ ବ୍ୟାୟାମ କରିବା ଉଚିତ ନୁହେଁ। ଥରକେ 15ରୁ 40 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ ଆବଶ୍ୟକ। ଅଧିକ ସମୟ ବ୍ୟାୟାମ କଲେ ଶରୀର କ୍ଷତି ଘଟିଥାଏ। ପ୍ରତ୍ୟହ ନିୟମିତ ବ୍ୟାୟାମ କରୁଥିବା ଲୋକ ପାଇଁ ସୁଷମ ଖାଦ୍ୟ ଦରକାର। ଉପଯୁକ୍ତ ଖାଦ୍ୟ ନ ଖାଇଲେ ବ୍ୟାୟାମ ନିମନ୍ତେ ଆବଶ୍ୟକ ହେଉଥିବା ଶକ୍ତି ମଣିଷ ପାଇପାରିବ ନାହିଁ। ସୁତରାଂ ଶରୀର କ୍ଷୟ ଘଟିବ। ଏହାପରେ ମୁଁ ଶେଷ କଥା ରଖିଛି। ଶରୀରକୁ ସୁସ୍ଥ, ସତେଜ ଓ ନିରୋଗ ରଖିବା ପାଇଁ ବ୍ୟାୟାମ ଏକ ପ୍ରକୃଷ୍ଟ ମାଧ୍ୟମ। ବ୍ୟାୟାମ ବିମୁଖ ମଣିଷ ସର୍ବଦା ମାନସିକ ଓ ଶାରୀରିକ ରୋଗର ଶିକାର ହୁଏ। ସ୍ୱାସ୍ଥ୍ୟ ରୂପକ ସମ୍ପଦର ଉପଯୁକ୍ତ ଯତ୍ନ ନେବା ଆମର ପ୍ରଧାନ କର୍ତ୍ତବ୍ୟ ଅଟେ। କାରଣ ମଣିଷ ଜୀବନରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କାମ କରିବାକୁ ଲୋଡ଼ା ଉତ୍ତମ ସ୍ୱାସ୍ଥ୍ୟ। ଦୁର୍ବଳ ଓ ରୋଗିଣା ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ହାର ମାନିଥାଏ। ସୁତରାଂ ଆବାଳ ବୃଦ୍ଧ ବନିତା ନିଜର ବହୁମୂଲ୍ୟ ସମ୍ପଦର ରକ୍ଷଣାବେକ୍ଷଣ ବେଳେ ବ୍ୟାୟାମ ମାଧ୍ୟମରେ ହିଁ କରିପାରିବ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ରହୁଛି, ଧନ୍ୟବାଦ।